କର୍କଟ ରୋଗ ପାଇଁ ଅକାଳରେ ଛଡ଼ିଗଲେ ଆଲବମ୍ କୁଇନ୍ ଦୀପା ସାହୁ। 2 ବର୍ଷରୁ ଅଧିକ ସମୟ ଧରି କର୍କଟ ସହ ନିରବିଚ୍ଛିନ୍ନ ଲଢ଼େଇ ପରେ 38 ବର୍ଷ ବୟସରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଓଡ଼ିଶା ଆଲବମ୍ ଜଗତର ଲୋକପ୍ରିୟ ଅଭିନେତ୍ରୀ ଦୀପା ସାହୁ। ଅଭିନେତ୍ରୀ ଦୀପା ସାହୁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ପାଲ୍ୟମ୍ବା ଗାଁରେ ଜନ୍ମଗ୍ରହଣ କରିଥିଲେ। ବାପା ଉଲ୍ଲାସ ସାହୁ ଓ ମା ସ୍ୱର୍ଗତା ମଞ୍ଜୁଲତା ସାହୁ। ପିଲାବେଳୁ ଦୀପା ଢେଙ୍କାନାଳ ସହରର ଜବାହର ଚୌକରେ ଥିବା ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ଢେଙ୍କାନାଳ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ହାଇସ୍କୁଲ ପାଠ ପଢ଼ୁଥିଲେ। ଛୋଟବେଳୁ ଦୀପା ଓଡ଼ିଶୀ ନୃତ୍ୟରେ ରୁଚି ରଖିଥିଲେ। ଦୀପାଙ୍କୁ 16 ବର୍ଷ ହୋଇଥିବା ବେଳେ ମା ମଞ୍ଜୁଲତା କର୍କଟ ରୋଗରେ ପ୍ରାଣ ହରାଇଥିଲେ, ଯାହାକି ତାଙ୍କ ଜୀବନ ସବୁଠୁ ବଡ଼ ଦୁଃଖ ଦେଇଥିଲା। ନିଜର କଳାକୁ ନେଇ ସେ ବହୁତ ଦୃଢ଼ ମନ ଥିଲେ। ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ ସେ କେବେ ବି ପଛଘୁଞ୍ଚା ଦେଇନଥିଲେ। 1996ରୁ ଦୀପା ଆଲବମ୍ ଦୁନିଆରେ ପାଦ ଥାପିଥିଲେ। ଦୀପା 100ରୁ ଅଧିକ ଆଲବମ୍ରେ ଅଭିନୟ କରିବା ସହ ଫିଲ୍ମ ଓ ଧାରାବାହିକରେ ବି ଅଭିନୟର ଯାଦୁ ଦେଖାଇଥିଲେ। ତାଙ୍କ ଅଭିନୀତ ହାୟ ହାୟ ତୋ ମଲ୍ଲିଫୁଲ ଗଜରା, ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ଏକେଡ଼ା ଏକେଡ଼ା ରା ଭଳି ଆଲବମ୍ ଗୀତ ଓଡ଼ିଆ ଦର୍ଶକଙ୍କ ମଧ୍ୟରେ ଆଜି ବି ଲୋକପ୍ରିୟ ହୋଇ ରହିଛି। ସେହିଭଳି ନାରୀ ଆଖିରେ ନିହା, ସୁନା ଚଢ଼େଇ ମୋ ରୂପା ଛଡ଼େଇ ଫିଲ୍ମ ସହ ବହୁ ଓଡ଼ିଆ ଟେଲି ଧାରାବାହିକରେ ବି ଅଭିନୟ କରିଥିଲେ ଦୀପା। ତାଙ୍କ ମୃତ୍ୟୁରେ ଆଲବମ୍ ଜଗତରେ ଅପୂରଣୀୟ କ୍ଷତି ଘଟିଛି। ପରେ ମଣିନ୍ଦ୍ର ଦତ୍ତ ବିବାହ କରିଥିଲେ, ତାଙ୍କର 11 ବର୍ଷର ଝିଅ ରହିଛି। ତାଙ୍କର ମୃତ୍ୟୁରେ ନିରବି ଯାଇଛି ସିନେ ଜଗତ, ପ୍ରଶଂସକ ଓ ତାଙ୍କ ଜନ୍ମସ୍ଥାନ ଢେଙ୍କାନାଳ। କେତେ ନିଷ୍ଠୁର ଏ ଦୈବ, ମାଆର ମୃତ୍ୟୁ ପରେ କମ୍ ବୟସରେ ଚାଲିଗଲେ ଦୀପାଙ୍କ ଜୀବନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଦୀପା ସାହୁଙ୍କ ଫ୍ୟାନ୍ ଅଟନ୍ତି ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଦୀପାଙ୍କ ପାଇଁ ଜୟ ଜଗନ୍ନାଥ ଲେଖନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ନିଶ୍ଚୟ ପ୍ରେସ୍ କରନ୍ତୁ।